କୌଶଲ୍ୟ ନନ୍ଦନ ଜୟ ରାଜା ରାମ। ଆତ୍ମାର ମୋକ୍ଷର ଜୟ ରାଜା ରାମ, ମନରେ ଭଜ ଜୟ ରାଜା ରାମ। ନମସ୍କାର ଦର୍ଶକ ବନ୍ଧୁ, କାଲିକାର ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ରାମ ବନବାସ, ଯାହାକି ପିତୃସତ୍ୟ ପାଳନ ସହିତ ରାମ ବନବାସ ପଳାଇଥିଲେ। ଆଜି ଆମେ ଆଲୋଚନା କରିବା ବାଳି ବଧ। ବାଳି ନାମକ କିପରି ବାନର, ଏକ ଶକ୍ତିଶାଳୀ ବାନର, ଯିଏକି ରାବଣକୁ ମଧ୍ୟ ପରାସ୍ତ କରିଦେଇଥିଲା, ସେ କିପରି ଭଗବାନ ରାମଙ୍କ ହାତରେ ମୋକ୍ଷ ପ୍ରାପ୍ତ କଲା, ମୃତ୍ୟୁକୁ ଲାଭ କଲା, ଆଜି ଆମେ ତା ସମ୍ପର୍କରେ ଜାଣିବା ପାଇଁ ପାଇବା। ବାଳି ଥିଲା ଯିଏକି ସୂର୍ଯ୍ୟ ଭଗବାନଙ୍କର ପୁତ୍ର। ବାଳି ଆଉ ସୁଗ୍ରୀବ ଦୁହେଁ ସୂର୍ଯ୍ୟ ଭଗବାନଙ୍କର ପୁତ୍ର। ଯଦି ଆଜି ଆମେ ପୁରାଣ ଯୁଗକୁ ଯିବା, ବାଳି ଓ ସୁଗ୍ରୀବ କିଷ୍କିନ୍ଧା ରାଜ୍ୟରେ ରହୁଥିଲେ ତଥା ବାଳି ଥିଲା ସେହି ରାଜ୍ୟର ରାଜା। ଦୁହେଁ ଦୁଇ ଭାଇଙ୍କ ମଧ୍ୟରେ ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା, ଭକ୍ତି ଚାଲିଥିଲା। ଯଦି ଆମେ ପୁରାଣ ଯୁଗକୁ ଯିବା, ବାଳି ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ତେଣୁ ବାଳିକୁ ରାଜ୍ୟ ଉପରେ ଅଧିକାର କରିବା ପାଇଁ ଏକ ଦୁଷ୍ଟ ଅସୁର, ଯିଏକି କିଷ୍କିନ୍ଧା ରାଜ୍ୟକୁ ଆକ୍ରମଣ କରିଥିଲା, ବାଳି ନିଜ ରାଜ୍ୟର ପ୍ରତି ସୁରକ୍ଷା ନିମନ୍ତେ ସେ ଅସୁର ସହିତ ଯୁଦ୍ଧ କଲେ ଓ ଯୁଦ୍ଧ କରି କରି ଯେତେବେଳେ ସୁଗ୍ରୀବ ମଧ୍ୟ ତାଙ୍କ ପଛରେ ଯାଇଛନ୍ତି, ଅସୁର ଭୟରେ କଣ କରିଛି ନା ଏକ ଗୁମ୍ଫା ଭିତରକୁ ପଳେଇଛି। ଯେତେବେଳେ ବାଳି ମଧ୍ୟ କହିଲେ, "ଆଜି ତୋର ମୃତ୍ୟୁ ସୁନିଶ୍ଚିତ" ଓ ସେ ନିଜ ଗୁମ୍ଫା ଭିତରକୁ ବା ସେ ଗୁମ୍ଫା ଭିତରକୁ ଧାଇଁବାକୁ ଲାଗିଲେ। ବାହାରେ ସୁଗ୍ରୀବଙ୍କୁ ଛାଡ଼ିଦେଲେ। କହିଲେ ଯେ ତୁ ଏ ଗୁମ୍ଫା ବାହାରେ ଥିବୁ ଓ ଯେତେବେଳ ପର୍ଯ୍ୟନ୍ତ ମୁଁ ସେ ଅସୁର ସହିତ ଯୁଦ୍ଧରେ ବିଜୟୀ ହେଇକି ନ ଆସିଛି, ସେ ପର୍ଯ୍ୟନ୍ତ ତୁ ଏ ସ୍ଥାନ ଛାଡ଼ି କୁଆଡ଼େ ଯିବୁନି। ବାଳି ଯିଏକି ଭିତରକୁ ଯାଇଥିଲେ ଅସୁରକୁ ମାରିବା ପାଇଁ, ଯେତେବେଳେ ସୁଗ୍ରୀବ ଅନେକ ଦିନ ସେଠି ଅପେକ୍ଷା କଲେ, ବହୁତ ଭୀଷଣ ଯୁଦ୍ଧ ଚାଲିଥିଲା ସେହି ଅସୁର ଓ ବାଳି ମଧ୍ୟରେ। ଯେତେବେଳେ ସୁଗ୍ରୀବ ଅନେକ ଦିନ ଅପେକ୍ଷା କଲେ ଓ ଏ ଗୋଟିଏ ଦିନ ଦେଖିଲେ ଯେ ରକ୍ତର ଧାରା ସେହି ଗୁମ୍ଫା ବାହାରକୁ ବାହାରି ଆସୁଛି। ସେ ମନ ଅତ୍ୟନ୍ତ ଦୁଃଖ କରିଦେଲେ। କହିଲେ ଯେ ମୋର ବୋଧେ ବାଳି ଭାଇକୁ ସେ ଅସୁର ମାରିଦେଲା ନା କଣ? ଯଦି ସେ ଏହି କଥା ଭାବିଛନ୍ତି ଓ ସେ ଚିନ୍ତା କଲେ, ଯଦି ଭାଇକୁ ଏ ଅସୁର ମାରିଦେଲା, ତେବେ କିଷ୍କିନ୍ଧା ରାଜ୍ୟ ପ୍ରତି ମଧ୍ୟ ଏହାର ଅତ୍ୟନ୍ତ ଭୟ ରହିଛି। ତେଣୁ ସେ ଏକ ବିରାଟ ପଥର ଆଣିକି ସେ ଗୁମ୍ଫା ବାହାରେ ଦେଇଦେଲେ, ଯାହାଫଳରେ କି ସେ ଚିନ୍ତା କରିଥିଲେ ଅସୁର ଆସିପାରିବନି। କିନ୍ତୁ ବାଳି ପ୍ରଥମେ ଅସୁରକୁ ମାରି ଦେଇଥିଲେ ଓ ବାଳି ଯେତେବେଳେ ଆସିବା ପାଇଁ ଦେଖିଲେ, କଣ ଏ ଗୁମ୍ଫା କଣ ଏମିତି ବନ୍ଦ ହେଇକି ଅଛି? ଯେତେବେଳେ ସେ ନିଜେ ଏ କଥା ଦେଖିବା ପାଇଁ ଲାଗିଲେ, ସିଏ ସେ ଗୁମ୍ଫାଟିକୁ ତ ହଟେଇ ଦେଇ ଆସିଲେ ଓ ଯେତେବେଳେ ଆସିଲେ କୁଆଡେ ନା ନିଜ ରାଜ୍ୟ କିଷ୍କିନ୍ଧାକୁ ଆସିଲେ। ଆସିଲା ପରେ ଦେଖିଲେ କଣ ସୁଗ୍ରୀବର ରାଜ୍ୟାଭିଷେକ ହଉଛି। ଏହି କଥା ଦେଖି ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଓ ସୁଗ୍ରୀବକୁ ତତ୍କ୍ଷଣାତ୍ ସେଇଠି ଡାକି କରି କହିଲେ ଯେ କଣ ବଡ ଭାଇ ମରିଗଲା ବୋଲି ଭାବୁଥିଲୁ ଆଁ? କଣ କିଷ୍କିନ୍ଧାର ରାଜା ତୁ ହେଇଯିବୁ ବୋଲି ଭାବୁଥିଲୁ? ତୋର ଲୋଭ ଥିଲା ସିଂହାସନ ପ୍ରତି? ଏହି କଥା କହିକି ଅତ୍ୟନ୍ତ ଦୁଃଖ କଷ୍ଟର ସହିତ ସୁଗ୍ରୀବଙ୍କୁ କଣ କଲେ ନା ରାଜ୍ୟରୁ ନିଷ୍କାସିତ କରିଦେଲେ। ଓ ସେହି ଦିନ ଠାରୁ ମଧ୍ୟ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସୁଗ୍ରୀବ କିପରି ମୃତ୍ୟୁବରଣ କରିବ। କିନ୍ତୁ ସୁଗ୍ରୀବଙ୍କ ସହିତ ହନୁମାନ, ଜାମ୍ବବାନ, ମନ୍ତ୍ରୀ ପ୍ରଭୃତି ସବୁ ଆସି ଏକ ପର୍ବତ ଉପରେ ରହିଲେ, ଯୋଉ ପର୍ବତ କି ଦିନରେ ଏକ ଋଷିଙ୍କ ଦ୍ୱାରା ଅଭିଶାପ ହୋଇଥିଲା ଯେ ବାଳି ଯଦି ସେ ପର୍ବତରେ ପାଦଟିଏ ରଖିଦେବ ନା, ତାହେଲେ ବାଳି ତତ୍କ୍ଷଣାତ୍ ଜଳି ପଡ଼ି ଭସ୍ମ ହୋଇଯିବ। ତେଣୁ ବାଳି ଯେତେବେଳେ ଜାଣିଲା ଯେ ସେ ସେହି ପର୍ବତରେ ଅଛନ୍ତି, କଣ କଲେ ନା ଭୟରେ ଆଉ ସେଠିକି ଗଲେନି। କିନ୍ତୁ ବହୁତ ଅସୁର ପଠାଇଥିଲେ, ଯାହାଫଳରେ କି ଅସୁର ମାନେ ସିନା ଜାଣିପାରିଲେନି, ସେଠୁ ପଳେଇ ଆଇଲେ। କିନ୍ତୁ ସୁଗ୍ରୀବ ନିଜର ଜୀବନ ବଞ୍ଚାଇ ଏଠି ଲୁଚି ଛପି ରହିଲେ। ଯେତେବେଳେ ରାମ ବନବାସକୁ ଆସିଛନ୍ତି, ତ ରାବଣ ଚୋରି କରିନେଇଛି କାହାକୁ ନା ସୀତାଙ୍କୁ ଚୋରି କରିନେଇଛି। ଆଜି ଯେତେବେଳେ ଶବରୀ ସହିତ ଆସିଛନ୍ତି ବା ଶବରୀ ସହିତ ଲୀଳା କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିଛନ୍ତି ବାଳିଙ୍କ ନିକଟକୁ, ବା ବାଳି ନିକଟକୁ ନୁହେଁ ତ ତାଙ୍କ ଭାଇ ସୁଗ୍ରୀବଙ୍କ ନିକଟକୁ ଆସିଥିଲେ। ହନୁମାନ ଯେତେବେଳେ ଦେଖିଲେ କଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠିକି ଆସିଛନ୍ତି, ସେତେବେଳେ ତାଙ୍କୁ ବ୍ରହ୍ମାଙ୍କର କହିଥିବା ଗୋଟେ କଥା ମନେ ପଡ଼ିଲା। ବ୍ରହ୍ମା ହନୁମାନଙ୍କୁ ଏକ ମାଳାଟିଏ ପ୍ରଦାନ କରିଥିଲେ, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଓ ସିଏ ସେହି ମାଳାକୁ କେବଳ ଶ୍ରୀ ରାମଚନ୍ଦ୍ର ହିଁ ଦେଖିକି କହିଦେଇ ପାରିବେ ଯେ ତମେ ହିଁ ହନୁମାନ, କିନ୍ତୁ ଆଉ କେହି ଦେଖି କହିପାରିବେନି, ଅନ୍ୟ କୌଣସି ଦେବାଦେବୀ ମଧ୍ୟ ଦେଖି କହିପାରିବେନି। ତେଣୁ ହନୁମାନ ଏକ ଛଦ୍ମବେଶୀ ବ୍ରାହ୍ମଣ ରୂପ ଧାରଣ କରି ଗଲେ ଓ ସେଠାକୁ ଯେତେବେଳେ ଗଲେ ଶ୍ରୀ ରାମଙ୍କୁ ପରୀକ୍ଷା କରିବା ପାଇଁ, ସେତେବେଳେ ଶ୍ରୀ ରାମ ତାଙ୍କୁ ଦେଖିଲା ମାତ୍ରେ ହିଁ ଚିହ୍ନିଗଲେ ଯେ ଇଏ ହନୁମାନ ବୋଲି। ଯେହେତୁ କହିଲେ, ହନୁମାନ, ତମେ ଛଦ୍ମବେଶ ଧରି କାହିଁ ଆସିଛ? ସେତେବେଳେ ହନୁମାନଙ୍କ ଛାତି ତରଳିଗଲା। ହନୁମାନ କହିଲେ, ପ୍ରଭୁ, ଆପଣ ମୋତେ ଚିହ୍ନିଗଲେ? ଏହି କଥା କହି ହନୁମାନ ନିଜର ନିଜ ସ୍ୱରୂପକୁ ଫେରିଆଇଲେ। ଯେତେବେଳେ ହନୁମାନ ସୁଗ୍ରୀବଙ୍କର ଦୁଃଖଦ ଘଟଣା ଶ୍ରୀ ରାମକୁ କହିଲେ, ସେତେବେଳେ ରାମ ମଧ୍ୟ ଅତ୍ୟନ୍ତ ଦୁଃଖିତ ହୋଇଗଲେ ଏବଂ କହିଲେ ଯେ ମୋତେ ତୁରନ୍ତ ସୁଗ୍ରୀବ ମାଳକ ନିକଟକୁ ନେଇ ଚାଲ। ଏବେ ହନୁମାନ ନିଜର ବିଶାଳ ରୂପ ଧାରଣ କରି ରାମ ଲକ୍ଷ୍ମଣଙ୍କୁ ନିଜ କାନ୍ଧରେ ବସେଇ ବାଳିକା ବାଳିଙ୍କର ଭାଇ ସୁଗ୍ରୀବଙ୍କ ନିକଟକୁ ନେଇ ଚାଲିଗଲେ। ସୁଗ୍ରୀବଙ୍କ ନିକଟକୁ ଯେତେବେଳେ ନେଇ ଯାଇଛନ୍ତି, ତ ସୁଗ୍ରୀବ ସମସ୍ତ ଘଟଣାବଳୀ ଶ୍ରୀ ରାମଚନ୍ଦ୍ରକୁ କହିଲେ। ରାମଚନ୍ଦ୍ର କହିଲେ, ଯଦି ସେଇ ବାଳି ପାତାଳରେ ମଧ୍ୟ ଲୁଚିକିରି ଥିବ, ତେବେ ମଧ୍ୟ ମୁଁ ତାକୁ ଆଗ ପ୍ରଥମେ ଖୋଜି ମାରିବି। ଯେତେବେଳେ ଏହି ବଚନ ନେଇ ସାରିଛନ୍ତି, ଯେହେତୁ ସିଏ ରଘୁବଂଶୀ, ରଘୁବଂଶୀ ମାନେ ଯାହା ବଚନ ନିଅନ୍ତି ତାହା କରିଦେଇଥାନ୍ତି। ସୁଗ୍ରୀବ କହିଦେଲେ, ପ୍ରଭୁ, ସୁଗ୍ରୀବ ଏହା ଚିନ୍ତା କରି କହିଛନ୍ତି ଯେ ରାମଚନ୍ଦ୍ର, ହେ ରାମଚନ୍ଦ୍ର, ବାଳିକୁ ଏହା ବରଦାନ ମିଳିଛି ଯେ ବାଳିକୁ ବ୍ରହ୍ମାଙ୍କ ଦ୍ୱାରା ବରଦାନ ମିଳିଛି, ବାଳି ଯେତେବେଳେ ବି ଯାହା ସାମ୍ନାରେ ଯୁଦ୍ଧ କରିବା ପାଇଁ ଯିବ, ତାର ଅଧାରୁ ଅଧିକ ଶକ୍ତି ବାଳି ଶରୀରକୁ ଚାଲି ଆସିବ। ତେବେ କଣ ପ୍ରଭୁ ଆପଣ ତା ନିକଟରେ ଯୁଦ୍ଧ କରିପାରିବେ? ରାମଚନ୍ଦ୍ର କହିଲେ, ତମେ ଆଗ ଯୁଦ୍ଧ କ୍ଷେତ୍ରକୁ ଚାଲ, ପଛେ ବିଚାର କରିବା। ଯେତେବେଳେ ଏହି କଥା ରାମଚନ୍ଦ୍ର କହିଦେଇଛନ୍ତି, ସୁଗ୍ରୀବ ନିଶ୍ଚିନ୍ତ ହୋଇ ଯୁଦ୍ଧ କ୍ଷେତ୍ରକୁ ଗଲେ ବା କିଷ୍କିନ୍ଧା ରାଜ୍ୟ ବାହାରେ ଛିଡ଼ା ହେଇଗଲେ ଓ ଶ୍ରୀ ରାମଚନ୍ଦ୍ର ଏକ ଦାରୁ ଗଛ ମୂଳରେ ଠିଆ ହେଇଗଲେ। ସେ ଯେତେବେଳେ ଲୁଚିକି ରାମଚନ୍ଦ୍ର ଠିଆ ହେଇଛନ୍ତି ଓ ସୁଗ୍ରୀବଙ୍କୁ ଏହା ଆଦେଶ ଦେଇଛନ୍ତି, ତମେ ଯାଅ, ବାଳିକୁ ଯୁଦ୍ଧ ନିମନ୍ତେ ଡାକ ବାହାରକୁ ବା ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଅ। ଯେତେବେଳେ ଏହି କଥା ଶ୍ରୀ ରାମଚନ୍ଦ୍ର କହିଦେଇଛନ୍ତି କାହାକୁ ନା ସୁଗ୍ରୀବଙ୍କୁ, ସୁଗ୍ରୀବ ଯେତେବେଳେ ଯାଇଛନ୍ତି ଅତ୍ୟନ୍ତ ଅସୀମ ସାହସ ନେଇକି ବାଳିଙ୍କ ପାଖକୁ ଯୁଦ୍ଧ କରିବା ପାଇଁ, ସେତେବେଳେ ବାଳିକୁ ସେ ଡାକିଲେ। ବାଳି ଅତ୍ୟନ୍ତ କ୍ରୋଧିତ ହୋଇ ଆସିଲା, କହିଲା, ଯାହା ହଉ ଆଜି ତୁ ମୋତେ ମିଳିଛୁ, ଆଜି ତୋର ମୃତ୍ୟୁ ମୋ ହାତରେ ହିଁ ସୁନିଶ୍ଚିତ। ଏହା କହି ବାଳି ଅତ୍ୟନ୍ତ ଭୀଷଣ ଯୁଦ୍ଧ କଲା। ଯେହେତୁ ବାଳିକୁ ତ ବରଦାନ ପ୍ରାପ୍ତ ଥିଲା ଯେ ଅଧାରୁ ଅଧିକ ଶକ୍ତି ମୋ ଶରୀରକୁ ଚାଲି ଆସିବ, ତେଣୁ ତାହା ହିଁ ହେଲା। ସୁଗ୍ରୀବ କ୍ରମେ ଯୁଦ୍ଧରେ ହାରିଗଲେ। ପୁନଃ ଶ୍ରୀ ରାମଙ୍କ ପାଖକୁ ଫେରି ଚାଲି ଆସିଲେ। ଶ୍ରୀ ରାମଚନ୍ଦ୍ର କହିଲେ, ମୁଁ ତମକୁ ଦେଖିବାରେ ଭୁଲ କରିଥିଲି, ତେଣୁ ତମେ ମୋର ଏଇ ମାଳା ନେଇଯାଅ ଓ ମାଳା ଯେତେବେଳେ ବେକରେ ପକେଇବ, ତେବେ ମୁଁ ଚିହ୍ନି ପାରିବି ତମ ଦି ଭାଇ ଭିତରୁ ବାଳି କିଏ, ସୁଗ୍ରୀବ କିଏ। ଯେତେବେଳେ ଏହି କଥା କହିଛନ୍ତି, ଶ୍ରୀ ରାମଚନ୍ଦ୍ର କହିକି ମାଳଟିଏ ତ ଦେଇଦେଲେ। ସୁଗ୍ରୀବ ପୁନଃ ଗଲେ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ବାଳି ପୁଣି ଥରେ ତାଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲେ ଓ ପରାସ୍ତ କରିବା ପୂର୍ବରୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବାଳିକୁ ତୀର ଆଘାତ କଲେ, ସେତେବେଳେ ବାଳି ମରିବା ପୂର୍ବରୁ ତା ନଜରରେ ପଡ଼ିଗଲା ଯେ ସେ ଗଛ ମୂଳରେ କେହି ଜଣେ ଠିଆ ହେଇକି ମୋତେ ମାରିଛି। ତେଣୁ ସେ ତ ଚିହ୍ନିଗଲେ ଭଗବାନ ବୋଲି, ତେଣୁ ତାଙ୍କୁ ଅଭିଶାପ ଦେଲେ, ହେ ଶ୍ରୀ ରାମଚନ୍ଦ୍ର, ଯେ କି ତମେ ଦାରୁ ଗଛ ମୂଳରେ ଠିଆ ହେଇ ମୋତେ ମାରିଛ, ତେଣୁ ତମକୁ ଦାରୁ ବ୍ରହ୍ମ ରୂପରେ ବା କଳିଯୁଗରେ ତମକୁ ତମକୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା କରାଯିବ। ଓ ଏହି କଥା କହିକି ଯେତେବେଳେ ସୁଗ୍ରୀବଙ୍କୁ ଅତ୍ୟନ୍ତ ସ୍ନେହ ଡାକିଛନ୍ତି, ଯାହା ହଉ ତୋ ଆଖି ସାମ୍ନାରେ ମୁଁ ମରିବା ପାଇଁ ଯାଉଛି, କିନ୍ତୁ ମରିବା ପୂର୍ବରୁ ମୋର କଣ ଗୋଟେ କଥା ରଖିବୁ? ଯେ ସୁଗ୍ରୀବ କଣ ପଚାରିଲେ ଯେ ବାଳୀ କହିଲେ, ତୁ ନିଶ୍ଚିତ ରାଜା ହବୁ, କିନ୍ତୁ ପରବର୍ତ୍ତୀ ସମୟରେ ତୁମ ପୁତ୍ର ଅଙ୍ଗଦକୁ ରାଜା କରିବେ। ଏହି କଥା କହିକି ସେ ପ୍ରାଣତ୍ୟାଗ କଲେ ଓ ଯେହେତୁ ଭଗବାନଙ୍କ ହାତରେ ମରିଥିଲେ, ତେଣୁ ସେ ବୈକୁଣ୍ଠ ଯାତ୍ରା କଲେ ଓ ସେ ଅତ୍ୟନ୍ତ ସହଜରେ ମୋକ୍ଷ ପ୍ରାପ୍ତ କଲେ। ତେଣୁ ଆଜିକାର ଅଧ୍ୟାୟରେ ଆମେ ଏଇଠି ବିଦାୟ ନେଉଛୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ କରିଦେବେ ଓ ବେଲ୍ ଆଇକନ୍ ଗୋଟେ ଲାଇକ୍ କରିଦେବେ ଓ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।